ଏ ହେଉଛନ୍ତି ପୁରୁଷୋତ୍ତମପୁର ବ୍ଲକର ଜଣେ ମହିଳା ଏଡ୍ସ ଆକ୍ରାନ୍ତ। ସ୍ୱାମୀ ସୁରତରେ କାମ କରିବା ସମୟରେ ସ୍ୱାମୀଙ୍କ ଟିକେ ଅସାବଧାନତା କାରଣରୁ ଆଜି ସେ ଏଡ୍ସ ସହ ଜିଉଛନ୍ତି। ବର୍ତ୍ତମାନ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନବରତ ନିଜର ଚିକିତ୍ସା କରୁଛନ୍ତି ସ୍ତ୍ରୀ। କେବଳ ଏହି ମହିଳାଙ୍କ କାହାଣୀ ନୁହେଁ, ଗଞ୍ଜାମ ଜିଲ୍ଲାରେ ଏଭଳି ଅନେକ ଆକ୍ରାନ୍ତଙ୍କ ଜ୍ୱଳନ୍ତ ଉଦାହରଣ ରହିଛି। କାହିଁକିନା ରାଜ୍ୟର ସବୁଠାରୁ ଅଧିକ ଏଡ୍ସ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି। ଜିଲ୍ଲାରେ ବର୍ତ୍ତମାନ 16,515 ଏଚ୍ଆଇଭି ସଂକ୍ରମିତଙ୍କ ସଂଖ୍ୟା ରହିଛି। 2000 ସର୍ବନିମ୍ନ ଆକ୍ରାନ୍ତଙ୍କ ସଂଖ୍ୟା 16 ରହିଥିବା ବେଳେ 2008 ସର୍ବଶ୍ରେଷ୍ଠ 1561 ଜଣଙ୍କ ରହିଛି। 2020 ଅର୍ଥାତ୍ ଚଳିତ ବର୍ଷ ଅକ୍ଟୋବର ମାସ ଯାଏଁ 318 ଜଣଙ୍କ ରହିଛି। ବିଶେଷ କରି ପୋଲସରା ବ୍ଲକରେ ସର୍ବାଧିକ ଏଚ୍ଆଇଭି ସଂକ୍ରମିତଙ୍କ ସଂଖ୍ୟା 1245 ଥିବାବେଳେ ଜଗନ୍ନାଥ ପ୍ରସାଦ ବ୍ଲକରେ ସର୍ବନିମ୍ନ 218 ଜଣ ରହିଛନ୍ତି। ବର୍ଷେ 2 କଲି ଚିକିତ୍ସା, ତାଙ୍କେ କାଳ ହେଇଗଲେ। ମୁଁ ଏବେ 10 ହେଲା ମେଡିସିନ୍ ଖାଉଛି, ମୋତେ ହେଲେ ଏବେ ପେନ୍ସନ୍ ଠିକ୍ ଭାବରେ ମିଳୁନି। ମୁଁ ଏବେ ବହୁତ ଦୁଃଖରେ ଚଳୁଛି। ସରକାରଙ୍କ ତରଫରୁ କ'ଣ କ'ଣ ସବୁ ମିଳୁଛି ଆପଣମାନଙ୍କୁ? 500 ପେନ୍ସନ୍ 500 ଆଉଛି, ସେଥିରେ ହେଲେ ବି ସାହାଯ୍ୟ 6 ବର୍ଷରେ ଦେଉଛନ୍ତି। ଆକୁ ତାକୁ ମାଗିଲେ ଘୃଣା କରୁଛନ୍ତି, ଠିକ୍ ଭାବରେ ସାହାଯ୍ୟ ଦେଉନାହିଁ। ଆଜ୍ଞା 6 ହେଲା, ଏବେ 5 ହେଲା ମେଡ଼ିସିନ୍ ଖାଉଛୁ। ଆଜ୍ଞା ଘରଦ୍ୱାର କିଛି ନାହିଁ, କାମ ଦାମ କରିପାରୁନି। ଆଜ୍ଞା ଆମର ସ୍ତ୍ରୀ, ସେ ହେଲେ ତାପରେ ତାକୁ ଡକେଇଲେ, ଡକେଇଲା ପରେ ତାଙ୍କର ହେଲେ ବାହାରିଲା। ତାଙ୍କର ହେଲେ ବାହାରିଲା ପରେ ଦୁଇ ଜଣ ଯାହା ମେଡ଼ିସିନ୍ ଖାଇକିରି ଏବେ ଚଳୁଛୁ। ଆଜ୍ଞା ଘରଦ୍ୱାର କିଛି ନାହିଁ, ଘର ହେଲେ ଏବେ ଭାଗି ଯାଇଥିଲା, ଘର ହେଲେ ଆସିନି, ସିଣ୍ଡିଆ ପାଲ ଟିକେ ପକେଇ ଟିକେ ପୁରେ ଅଛୁ କାମ। ଆଜ୍ଞା କିଏ ଡାକିଲେ ଧାନ ଫାନ କାଟିବାକୁ ଯାଉଛି? ସରକାରଙ୍କ ତରଫରୁ କିଛି ନାହିଁ। ସେଇ ଯେଉଁ ଆଜ୍ଞା ଯେଉଁ 5 ମିଳୁଛି, କେତେବେଳେ ଯାଉଛି, କେତେବେଳେ ମିଳୁଛି, କେତେବେଳେ ନାହିଁ, ଠିକ୍ ନାହିଁ। ସେପଟେ ରାଜ୍ୟରେ ଏଡ୍ସ ସଂକ୍ରମଣର ରିପୋର୍ଟ ଉପରେ ଟିକିଏ ନଜର ପକାନ୍ତୁ। 2017-19 ମସିହା ମଧ୍ୟରେ 18.7% ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯାହା ସମଗ୍ର ଭାରତରେ 14 ସ୍ଥାନରେ ରହିଛି ଓଡ଼ିଶା। ସେହିପରି ଯୁବଗୋଷ୍ଠୀଙ୍କ ମଧ୍ୟରେ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟାରେ ଭାରତ ଓ ଓଡ଼ିଶାର ସଂଖ୍ୟା ସମାନ ପ୍ରତିଶତ ରହିଛି। ତେବେ 2017 ଏଡ୍ସରେ 1390 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 2019 ଏହି ସଂଖ୍ୟା ବଢ଼ି ପହଞ୍ଚିଛି 1740। ସର୍ଭେ ଅନୁସାରେ ଓଡ଼ିଶାରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ମଧ୍ୟରେ ଏଡ୍ସ ସମ୍ବନ୍ଧୀୟ ଜ୍ଞାନ ଅଧିକ ରହିଛି। 2005-6 ମସିହା ମଧ୍ୟରେ ପୁରୁଷ 24.5% ଏଡ୍ସ ସମ୍ବନ୍ଧରେ ଜାଣିଥିବା ବେଳେ 11.3% ମହିଳା ଏନେଇ ସଚେତନ ଥିଲେ। ସେହିପରି 2015-16 ମସିହାରେ ପୁରୁଷ 32.8% ଏଡ୍ସ ସମ୍ବନ୍ଧରେ ଜାଣିଥିବା ବେଳେ ମହିଳା ମାତ୍ର 20.2% ଏନେଇ ଅବଗତ ଅଛନ୍ତି। ଆମେ ଷ୍ଟାଟିଷ୍ଟିକ୍ସ ଆମେ ନେଲୁ, ଆମର ଗୋଟେ ଭଲ କଥା ହେଇଛି ଯେ ଆମେ ଗତ 3 ହେଲା ପ୍ରତିବର୍ଷ ଆମେ କମ୍ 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 ଆସିକି ଆମର ପ୍ରିଭିୟସ୍ ଗତ ବର୍ଷ ଅପେକ୍ଷା ଆମର ଏଇ ବର୍ଷ କମ୍ ଆମେ ପଜିଟିଭ୍ କେସ୍ ଡିଟେକ୍ଟ କରିଛୁ। ତ ସେଇଟା ହେଉଛି ଆମର ପ୍ରୋଗ୍ରାମ୍। ଆଉ ଆମେ ଆମେ ଆମର 22 ବ୍ଲକ୍ ଅଛି, ଆମେ ତାକୁ ରେଡ୍ ଜୋନ୍ ଆଉ ଗ୍ରୀନ୍ ଜୋନ୍ ଭାଗ ଭାଗ କରିଛୁ ଯେ କେଉଁ ବ୍ଲକ୍ରେ ଅଧିକା କେସ୍ ଆସୁଛି, କେଉଁ ବ୍ଲକ୍ରେ କମ୍ କେସ୍ ଆସୁଛି। ଆଉ ଯେଉଁ ପ୍ରକାର ଅଧିକା କେସ୍ ଆସୁଛି ଆମେ ତା ପ୍ରତି ଅଧିକା ଫୋକସ୍ ଦେଉଛୁ, ଆଉ ଯେଉଁଥିରେ କମ୍ ଆସୁଛି ଆମେ ତାକୁ ମେଣ୍ଟେନ୍ କରୁଛୁ। ମଧୁବାବୁ ପେନ୍ସନ୍ କଥା କହିବି ମୁଁ। ମଧୁବାବୁ ପେନ୍ସନ୍ ମାନେ ସରକାରଙ୍କ ବହୁତ ଭଲ ଗୋଟେ ଡିସିଜନ୍, କିନ୍ତୁ ମଧୁବାବୁ ପେନ୍ସନ୍ଟା ଠିକ୍ ସେ ଲୋକଙ୍କ ପାଖକୁ ପହଞ୍ଚୁଛି ନା ନାହିଁ, ଗୋଟେ HIV ସଂକ୍ରମିତ ଲୋକ ଠିକ୍ରେ ତା ପ୍ରତି ଉପକୃତ ହେଉଛି ନା ନାହିଁ, ସେଇଟା ଦେଖିବା ଦରକାର ଥିଲା ସରକାରଙ୍କର। ଗୋଟେ ଗୋଟେ ଲୋକଙ୍କୁ 10 ମାସ 11 ମାସ 1.5 ପର୍ଯ୍ୟନ୍ତ ପେନ୍ସନ୍ ମିଳୁନି, ତ ଏଇଟା ହେଉଛି ବହୁତ ବଡ଼ ତ୍ରୁଟି। ତ ଏଗୁଡ଼ାକ ଯଦି ସରକାର ଠିକ୍ କରନ୍ତେ ମାନେ ବହୁତ ଭଲ ହୁଅନ୍ତା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସରକାରୀ ସ୍ତରରେ ଯେତେ ପରିମାଣରେ ସଚେତନତା, ଆର୍ଥିକ ସହଯୋଗ, ରୋଜଗାର ଦେବା କଥା କୁହାଯାଉଛି ତାହା ମିଳୁନାହିଁ। 500 ଲେଖାଏଁ ମାସକୁ ଭତ୍ତା ରହିଛି, କିନ୍ତୁ କାହାକୁ 6 ତ କାହାକୁ ବର୍ଷକରେ ଥରେ ମିଳୁଛି, ଯାହାକି ସମୁଦ୍ରକୁ ସଂଖ୍ୟ ସଦୃଶ। ତେବେ ସରକାର ଆଗକୁ HIV ସଂକ୍ରମଣକୁ କେମିତି ରୋକୁଛନ୍ତି, ଆଗକୁ ଲୋକେ କେତେ ସଚେତନ ହେଉଛନ୍ତି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।